ଶିକ୍ଷକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବ ଲାଇଭ କ୍ଲାସ ଅଗଷ୍ଟ ମାସରେ କେଉଁ କେଉଁ ସବଜେକ୍ଟ ପଢ଼ା ହେବ, ତା ସହିତ ଜାଣିବା ମନ୍ଥଲି ପ୍ଲାନ ଫର ୟୁଟ୍ୟୁବ କ୍ଲାସ, ମନ୍ଥଲି ଆମର କେଉଁ କେଉଁ ସବଜେକ୍ଟ ପଢ଼ା ହେବ, ତା ସହିତ ଜାଣିବା ସ୍କିମ୍ ଅଫ୍ ଲେସନ୍। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଏଇଠି ଆପଣଙ୍କର ଅଛି ସ୍କିମ୍ ଅଫ୍ ଲେସନ୍ କ୍ଲାସ ଫୋର, ଯେମିତି ସିରିଏଲ ନମ୍ବର ଅଛି, ମନ୍ଥ ଅଛି, ସବଜେକ୍ଟ ଅଛି, ନେମ୍ ଅଫ୍ ଦ ଚାପ୍ଟର, ନମ୍ବର ଅଫ୍ ପିରିୟଡ୍, ଟୋଟାଲ। ଏ ଅଗଷ୍ଟ ମାସରେ ଆପଣଙ୍କର କେଉଁ କେଉଁ ସବଜେକ୍ଟ ପଢ଼ା ଅଛି, ତ ଏଇଟା କ୍ଲାସ ଫୋର ଟୁ କ୍ଲାସ ଏଇଟ୍ ପର୍ଯ୍ୟନ୍ତ ଅଛି, 1, 2, 3 ଆପଣଙ୍କର ଆସିନି। ତ କ୍ଲାସ ଫୋରରେ ଦେଖନ୍ତୁ ଏଠାରେ ଅଛି ଅଗଷ୍ଟ 2 ତାରିଖ ଠାରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ, ଯେମିତି ସବଜେକ୍ଟ ଓଡ଼ିଆ, ତ ଏ ମାସରେ 3ଟା ସବଜେକ୍ଟ ପଢ଼ା ହେବ କ୍ଲାସ ଫୋରର ଓଡ଼ିଆ, ଯେମିତି ଭାରତର ବୁଲବୁଲ, ଗଛ ଓ କାଠୁରିଆ, ସାଇତି ରଖିବା, ସଜାର ରଖିବା, ଏବଂ ତାର ନମ୍ବର ଅଫ୍ ପିରିୟଡ଼ ଦିଆହେଇଛି, ଏବଂ ଏହାର PDF ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଡାଉନଲୋଡ଼ କରିପାରିବେ। ସେହିଭଳି ଦେଖନ୍ତୁ ମ୍ୟାଥ୍ ଅଛି, 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ବ୍ୟବହାର କରିବା, ବଡ଼ ସାନ ସଂଖ୍ୟା ଚିହ୍ନିବା, ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା, ଗୁଣନ କରିବା। ସେହିଭଳି ଇଂଲିଶ ଅଛି, ଇଫ୍ ଆଇ ମେଟ୍, ତା'ର ପିରିୟଡ଼ ସଂଖ୍ୟା ଦିଆହେଇଛି, ଦ ବ୍ଲୁ ଜ୍ୟାକେଲ। ସେହିଭଳି ସୋସିଆଲ ସାଇନ୍ସ ଅଛି, ସାଧାରଣ ଦୁର୍ଘଟଣା, ବିପର୍ଯ୍ୟୟ, ସୁରକ୍ଷା, ଏବଂ ସାଇନ୍ସ ଅଛି ଆମ ଖାଦ୍ୟ ଓ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି। ସେ ସାହିତ୍ୟ ଅଛି, ଯେମିତି ନୂଆଖାଇ, ଫୁଲ, ମାନିଆରୁ ମ୍ୟାଡ଼ାମ କ୍ୟୁରି। ଟୋଟାଲ ପିରିୟଡ଼ କେତେ ଅଛି, 16ଟା ପିରିୟଡ଼ ଅଛି, ଅଗଷ୍ଟ ମାସରେ ଏତିକି ସବଜେକ୍ଟ ପଢ଼ା ହେବ। ସେହିଭଳି ମ୍ୟାଥ୍ କ'ଣ ଅଛି ଦେଖିବା, ଚାଲନ୍ତୁ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ସଂଖ୍ୟାର କ୍ରମ, ଗୁଣନୀୟକ, ଗୁଣିତକ, ସାଧାରଣ ଗୁଣନୀୟକ, ଗୁଣିତକ, ଟୋଟାଲ 20ଟା ପିରିୟଡ଼ ଅଛି ଏ ମାସରେ। ସେହିଭଳି ଇଂଲିଶ ଦେଖିବା, ରେନି ଡେ, ରାଜୁ ଆଣ୍ଡ ଦ ରୋଷ୍ଟର, ହାଉ କ୍ଲେଭର ସ୍ମଲ୍ ଚିଲଡ୍ରେନ୍ ଆର୍, ଦେନ୍ ଗ୍ରାସ୍ ଅଫର୍, ଗୁଡ୍ ମର୍ଣ୍ଣିଂ। ସେହିଭଳି ସୋସିଆଲ ସାଇନ୍ସ ଅଛି, ସାମାଜିକ ଶୃଙ୍ଖଳା, ଆମେ କିପରି ଆମକୁ ଶାସନ କରୁ। ସେହିଭଳି ସାଇନ୍ସ ଅଛି, ସ୍ୱାସ୍ଥ୍ୟ, ରୋଗ, ଆବର୍ଜନା ନିଷ୍କାସନ, ସଦୁପଯୋଗ କରିବା। ନେକ୍ସଟ ଯିବା କ୍ଲାସ 6। କ୍ଲାସ 6 ଦେଖନ୍ତୁ ଅଗଷ୍ଟ ମାସରେ ଅଛି ଓଡ଼ିଆ, 17ଟା ଆମର ପିରିୟଡ଼ ଅଛି, ଯେମିତି ବର୍ଷା, ବନବାଣୀ, କ'ଣ ଶିଖିବା, ପ୍ରଭାତ ଅବକାଶ, ସଡ଼କ ସୁରକ୍ଷା, ଜୀବନ ରକ୍ଷା। ସେହିଭଳି ମ୍ୟାଥ୍ ଆମେ ଦେଖିବା, ମ୍ୟାଥ୍ରେ 17ଟା ପିରିୟଡ଼ ଅଛି, ସଂଖ୍ୟାମାନଙ୍କୁ ଜାଣିବା, ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା, ଜ୍ୟାମିତିରେ ମୌଳିକ ଧାରଣା, ସ୍ୱାଭାବିକ ସଂଖ୍ୟା। ତ ଇଂଲିଶ ଅଛି କାଇଟ୍, ଏ ଗ୍ରିଡ଼ି ଫ୍ୟାଟ୍ ଓଲ୍ଡ ମ୍ୟାନ୍ 2, ଏମିତି 3ଟା ଅଛି, ଦେନ୍ ମାଇସ୍, ଆଇ ଲାଇକ୍ ବ୍ୟାଟ୍ସ, ଦ ଫୁଲିଶ ସନ୍ ଇନ୍ ଲ। ସେହିଭଳି ସାଇନ୍ସ ଅଛି, ଖାଦ୍ୟର ଉତ୍ସ, ଖାଦ୍ୟର ଶ୍ରେଣୀ ବିଭାଗ, ଖାଦ୍ୟ ପଦାର୍ଥର ପରିଷ୍କରଣ। ସେମିତି ହିଷ୍ଟ୍ରି ଅଛି, ଇତିହାସ ବିଷୟରେ ଧାରଣା, ଆମେ ଓ ଆମ ସମାଜ, ତ ଏମିତି ସବଜେକ୍ଟ ଅଛି ଦେଖନ୍ତୁ। ନେକ୍ସଟ ଦେଖିବା କ୍ଲାସ 7, ତ ମୁଁ ସ୍କ୍ରଲ୍ କରି ଦେଖାଉଛି, ଦେଖନ୍ତୁ ସେବେ କ୍ଲାସ 8ରେ ଦେଖନ୍ତୁ ଅଛି ଆପଣଙ୍କର ଅଗଷ୍ଟ ମାସରେ ଓଡ଼ିଆ ଅଛି, ବୃକ୍ଷ ମହାତ୍ମା, ରୋଗୀ ସେବା, ଶିକ୍ଷା ଦୀକ୍ଷା, ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର, ଟୋଟାଲ 17ଟି ପିରିୟଡ଼ ଅଛି। ସେହିଭଳି ମ୍ୟାଥ୍ ଅଛି, ସେଟ୍, ଦେନ୍ ପରିମେୟ ସଂଖ୍ୟା ଫ୍ରମ୍ 2.4 ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା, ଦେନ୍ ଜ୍ୟାମିତିର ମୌଳିକ ଧାରଣା, ତ୍ରିଭୁଜ ଫ୍ରମ୍ 2.4, ତ୍ରିଭୁଜ ସମ୍ବନ୍ଧୀୟ କେତୋଟି ପରୀକ୍ଷା, ସେହିଭଳି ଦେନ୍ ସାଇନ୍ସ ଦେଖନ୍ତୁ, ଦେନ୍ ହିଷ୍ଟ୍ରି। ଏ ଥିଲା ସ୍କିମ୍ ଅଫ୍ ଲେସନ୍ ଟୋଟାଲ ମାସର। ଏହି ସ୍କିମ୍ ଅଫ୍ ଲେସନ୍ରେ ଆପଣଙ୍କ ୟୁଟ୍ୟୁବରେ ଭିଡ଼ିଓ ଛଡ଼ା ହେଉଛି, ତ ଏହି ଅନୁସାରେ ଆପଣଙ୍କର ପାଠ ପଢ଼ା ହେଉଛି। ତ ଇଏ ଦେଖନ୍ତୁ ମନ୍ଥଲି ପ୍ଲାନ୍ ଫର୍ ୟୁଟ୍ୟୁବ ଲାଇଭ୍ କ୍ଲାସ୍, ଇଏ ଆପଣ ପ୍ରତି ଡେରେ କ'ଣ କ'ଣ ପଢ଼ା ହେବ ଇଏ ଦିଆହେଇଛି। ଦେଖନ୍ତୁ କ୍ଲାସ 4 ଟୁ ଆମର କ୍ଲାସ 8 ପର୍ଯ୍ୟନ୍ତ ଦିଆହେଇଛି, 1, 2, 3 ଦିଆହେଇନି। ନମ୍ବର ଅଫ୍ ୱାର୍କିଂ ଡେଜ୍ 20, ମନ୍ଥ ଅଗଷ୍ଟ ଲେଖାହେଇଛି। ଦେଖନ୍ତୁ ଫାଷ୍ଟ ପିରିୟଡ଼ 9ଟାରୁ 9:30, 9:35ରୁ 10:05, ଦେନ୍ 10:10ରୁ 10:40। ତ ଏଇ ଟୋଟାଲ ଆପଣ ଅଛି, ମୁଁ PDF ଆପଣଙ୍କୁ ଡେସ୍କ୍ରିପ୍ସନ୍ ଦେଉଛି, ଆପଣ ଡାଉନଲୋଡ଼ କରିଦେବେ।
तो ये टोटल आपणकर ए मासर प्लान क्यों डे रे क्यों सब्जेक्ट पढ़ा हबो स्कीम ऑफ लेसन को आपण वेबसाइट मते डाउनलोड कर परिबे देखंतु ओसेबा क्लिक करंतु ओसेबा क्लिक करसला परे आपणकर एटी शो करछ देखंतु YouTube लाइव क्लास तो एठरे क्लिक करंतु क्लिक करसला परे देखंतु एटी शो करछ आपणकर स्कीम ऑफ लेसन क्लास 4 टू 8 फॉर अगस्त 2021 देन मंथली प्लान फॉर यूट्यूब लाइव क्लास फॉर क्लास 4 टू 8 फॉर अगस्त 2021।